କଟକ ଶିଶୁ ଭବନ ଛକଠାରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ରାସ୍ତା ପ୍ରସ୍ତୁତିକରଣ ଚାଲିଛି। କାମ ଏବେ ସରିବା ପରେ ହେଲେ ଏଠି ଦେଖାଦେଇଛି ବିବାଦ। ଟେଣ୍ଡର ପାଇଥିବା କମ୍ପାନୀକୁ ଘରୋଇ ଜମିରୁ ମାଟି ଉଠାଣ ପାଇଁ ମଞ୍ଜୁରୀ ମିଳିଥିବା ବେଳେ ମାଟି ଉଠୁଛି ଇଟ୍କୋ ଅଧିଗ୍ରହଣ କରିଥିବା ଜମିରୁ। ରାତିରେ ଶହ ଶହ ଟ୍ରିପ୍ ମାଟି ଯାଉଛି ରାସ୍ତା ପ୍ରଶସ୍ତିକରଣ ପାଇଁ। ରାସ୍ତା ପ୍ରଶସ୍ତିକରଣ ପାଇଁ ଅନନ୍ତ ଚରଣ ସାହୁ ନରାଜ ମାଥାପୁର ମୌଜା ଖାତା ନମ୍ବର 22 ପ୍ଲଟ ନମ୍ବର 1365 ଫ୍ଲେକ୍ସିଟପ୍ ଭେଞ୍ଚର ଇଣ୍ଟରନ୍ୟାସନାଲ କମ୍ପାନୀ ମାଟି ଉଠାଣ କରିବ ବୋଲି ତହସିଲଦାରଙ୍କ କାର୍ଯ୍ୟାଳୟରୁ ଚିଠି ଆସିଥିଲା। ହେଲେ ତହସିଲଦାର ଜାଣିପାରିଲେନି କି ଜାଣି ଜାଣି ଏମିତି କଲେ ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ଜମିର ମାଟି ଉଠାଣ ପାଇଁ କୁହାଯାଇଛି ସେ ପ୍ଲଟ୍ ଘରୋଇ ଜମି ନୁହେଁ, ବରଂ ଇଟ୍କ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜମି, ମୋଟାମୋଟି କହିବାକୁ ହେଲେ ସରକାରୀ ଜମି। ସରକାରୀ ଜମିରୁ ମାଟି ଆଣିବେ ଆଉ ରାସ୍ତା ଚଉଡ଼ା କରିବେ, ହେଲେ ଖାତାରେ ପଡ଼ିବ ଘରୋଇ ଜମିରୁ ମାଟି ଉଠାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଠି ଦିନରେ ସରକାରୀ ଅର୍ଥକୁ ଏଠି ଆତ୍ମସାତ କରାଯାଉଛି। ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ ଟିଭି।